ଗଜପତି ଜିଲ୍ଲା ମୋହନା ଓ ଏହାର ଆଖପାଖ ଅଞ୍ଚଳରେ ଛୁଇଁଛି ଶୀତର ଲହରି ପହିଲି ଶୀତ। ଏଥିଲାଗି ସକାଳ ସମୟରେ ସାରା ଅଞ୍ଚଳ କୁହୁଡ଼ି ଚାଦର ତଳେ ଆଚ୍ଛାଦିତ ହୋଇ ରହୁଥିବା ଦେଖିବାକୁ ମିଳିଛି। ଶୀତର ପହିଲି ଥଣ୍ଡା କାକର ଶୀତରେ ପୁଲକିତ ଅଞ୍ଚଳବାସୀ ଘନ କୁହୁଡ଼ି ଆବରଣରେ ଢାଙ୍କି ହୋଇ ରହୁଛି ଶୀତୁଆ ସକାଳ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି ଶୀତ। ସକାଳୁ ସାରା ଅଞ୍ଚଳକୁ ବାଦଲ ଖେଳିଲା ଭଳି କୁହୁଡ଼ି ମୋହନା ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଅଡ଼ବା, ଚାନ୍ଦିପୁର, ଚନ୍ଦ୍ରଗିରି, ଲୁହାଗୁଡ଼ି ଇତ୍ୟାଦି ଅଞ୍ଚଳମାନଙ୍କରେ କୁହୁଡ଼ି ଧଳା ଚାଦର ପରି ଘୋଡ଼ାଇ ରଖିଥିବା ବେଳେ ପିଲାମାନଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ଏହି ଶୀତୁଆ କୋହଲା ପାଗର ସମ୍ପୂର୍ଣ୍ଣ ମଜା ଉଠାଉଥିବା ଦେଖିବାକୁ ମିଳିଛି। ଏହି ଶୀତୁଆ ସକାଳର ମଜା ନେବା ପାଇଁ ଛୋଟରୁ ବଡ଼ ସମସ୍ତ ବ୍ୟକ୍ତି ଦେହକୁ ମାନିଲା ଭଳି ରଙ୍ଗ ବେରଙ୍ଗର ଶୀତୁଆ ବସ୍ତ୍ର ପରିଧାନ କରି କୁହୁଡ଼ିର ଭିଜା ସକାଳର ଶରୀର ସୁସ୍ଥ ନିମନ୍ତେ କୁହୁଡ଼ି ବରା ଥଣ୍ଡାରେ ବ୍ୟାୟାମ କରି ଆନନ୍ଦିତ ହୋଇଥିବା ବେଳେ କିଏ ଖେଳକୁଦ କରି ମଜା ନିଅନ୍ତି ତ ଅନ୍ୟ କେହି ବ୍ୟାୟାମ କରି, ତା ସହ ଆଉ କିଏ ସକାଳ ଥଣ୍ଡା ଶୀତ କାକର ପାଗରେ ଚା ପିଇ ନିଜର ଆତ୍ମୀୟ ସ୍ୱଜନ ସହ ମଜା ନେଉଛନ୍ତି ତ ଅନ୍ୟ କେହି ବିଲରେ ଚାଷ କରି। ଚଳିତ ବର୍ଷ ମୋହନା ଅଞ୍ଚଳକୁ ଶୀତ ବିଳମ୍ବରେ ଛୁଇଁଥିବା ବେଳେ କୁହୁଡ଼ି ଓ କାକର ଭିଜା ସକାଳର ପରିବେଶ ସତେ ଯେମିତି ଜୀବନ୍ତ ହୋଇଥିବା ସ୍ପଷ୍ଟ ବାରି ହେଉଛି। ତେବେ ଲଗାଣ ଲଘୁଚାପ ବର୍ଷା ବନ୍ଦ ହୋଇ ଶୀତର ଆଗମନରେ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।